ସାଙ୍ଗମାନେ ଆପଣ ମନ୍ଦିର ଯାଉଛନ୍ତି, ମନ୍ଦିରରେ ଆପଣ କିପରି ଚାକିରି କରିବେ, ଆପଣ କିପରି ଭଲରେ ରହିବେ, ଆଉ ଆପଣଙ୍କର ପିଲା ଛୁଆ କିପରି ଭଲରେ ରହିବ, ଆପଣ ପ୍ରଭୁଙ୍କ ପାଖରେ ଗୁହାରି କରୁଛନ୍ତି ଆପଣଙ୍କ ଭଲ ପାଇଁ। କିନ୍ତୁ ଆପଣ ଭୁଲି ଯାଇଛନ୍ତି ଆପଣଙ୍କୁ ବଡ଼ କରିଥିବା, ସଂସାରକୁ ଆଣିଥିବା ସେ ବାପା ମାଆଙ୍କ କଥା। ମନ୍ଦିରକୁ ଯାଉଛନ୍ତି, କେବେ କେହି ବି ବାପା ମାଆଙ୍କ ପାଇଁ ପ୍ରଭୁଙ୍କ ପାଖରେ ଅଳି କରୁନାହାନ୍ତି, ପ୍ରଭୁ ମୋ ବାପା ମାଆକୁ ଖୁସିରେ ରଖନ୍ତୁ। କେହି କହିନାହାନ୍ତି। ଦୟାକରି ସମସ୍ତେ ବାପା ମାଆଙ୍କ ପ୍ରତି ସେଇଭଳି ଭାବନା ରଖନ୍ତୁ, ଯେଭଳି ଆପଣଙ୍କ ପିଲା ଯେମିତି ଭଲ ରହିବ, ପିଲାଙ୍କ ଦେହ ଭଲ ରହିବ, ପିଲା କେମିତି ଭବିଷ୍ୟତରେ ବଡ଼ ମଣିଷ ହେବ, ସେମିତି ବାପା ମାଆ ତ ଆପଣଙ୍କୁ ଆଉ ସେମିତି ମାଗୁନାହାନ୍ତି, ମାଗୁଛନ୍ତି ଆପଣଙ୍କ ପାଖରେ ଟିକେ ସୁଖ ଶାନ୍ତି। ଦୟାକରି ସମସ୍ତେ ବାପା ମାଆଙ୍କ ପାଇଁ ପ୍ରଭୁଙ୍କ ପାଖରେ ଟିକେ ଅଳି କରନ୍ତୁ, ଆଉ ମୋ ବାପା ମାଆ କେମିତି ଭଲରେ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।